ରୌଦ୍ରରେ ସାଂଘାତିକ ହେଉଛି ଜଳକଷ୍ଟ। ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବାଧ୍ୟ ହୋଇ ଏକଡାଳା ପଞ୍ଚାୟତ 9 ନମ୍ବର ୱାର୍ଡ କୈବର୍ତ୍ତ ସାହିର ଶତାଧିକ ପରିବାର ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ପାଣି ପାଇଁ ଟାଣ ଖରାରେ ମହାନଦୀ ପାଲିରେ ପାଖାପାଖି 2 କିଲୋମିଟର ଚାଲୁଛନ୍ତି ମହିଳା। ସବୁ ଗାଁକୁ ଆସିପାରେ କିନ୍ତୁ ଆମ ଏକଡାଳ ଗାଁକୁ କୌଣସି ସୁବିଧା ହେଇପାରୁନି ହେଲା। କିନ୍ତୁ ଆମେ ସବୁଦିନେ ପାଣି ମୁଣ୍ଡେ ମୁଣ୍ଡେ ଯାଉଛୁ, ବାରମ୍ବାର ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି ପାଣି ଆସିବ ପାଣି ଆସିବ, କିନ୍ତୁ ଆସୁଛି ଯଦି ଟଙ୍କା କିଏ ଖାଉଛି କ'ଣ ହେଉଛି ଆମେ କିଛି ବି ଜାଣିପାରୁନୁ। କେତେ ଦିନ ଏମିତି ଖାଲି ପାଣି ମୁଣ୍ଡେ ମୁଣ୍ଡେ ଆମେ ନେଇକି ଖାଉଥିବୁ, କେମିତି ରାସ୍ତାରେ ଫେରେ ଯାଉଛୁ, କେମିତି ମାନେ ଏତେ ବିଶୁଦ୍ଧ ପାଣି ଖାଉଛୁ ଯେ କହିବାର ନାହିଁ। ତାମାନେ ତାଙ୍କୁ ଆମେ କ'ଣ କରିବୁ, ସେ ଭୋଟ୍ ନେଇ ଆସିବେ, ପାଣି ଦେବେ ତ ଭୋଟ୍ ଦେବୁ, ନହେଲେ ନାହିଁ ନାହିଁ। ନଦୀକି ଆସୁଛୁ ଆମେ ପିଲାଦିନୁ, ଆଉ ବହୁତ ହଇରାଣ ହେଉଛି, ଆଉ ଆଜି ବାକି ଟିକେ କମ୍ ବୋତଲ ଆଣିଛି, ନହେଲେ ବୋତଲ ବେଗ ନା ଆଣେ ସବୁବେଳେ, ଯଦି ଆଜି ଆଜି ସକାଳେ ଥିଲେ ଆଜି ଯଦି ଉପରବେଳା ଫେରେ ଟିକେ ପିଇବାକୁ ହେଉଛି, ଫେରେ ଆମେ ପାଣି ଟୁବେ ପାଇଁ ଆମେ 2 କିଲୋମିଟର ଆସୁଛୁ ପାଣି ମହାନଦୀକି, ଆଉ କ'ଣ ଏଥର ତ ଏଥର ସବୁ ଖାଇବା ପିଇବା ହେଉଛି, ଆଉ କ'ଣ ଖାଇବା ପିଇବା ସବୁ ହେଉଛି, ରାନ୍ଧା ବାଢ଼ ସବୁ କଂସା ବାସନ ମଜାମଜି ସହ ସବୁ। ସରକାରଙ୍କୁ ଆଉ କେତେ କହିବୁ, କେଉଁଠି ସରକାର ଶୁଣୁଛନ୍ତି, କହି କହିକା ବୁଢ଼ା ହେଲୁଣି, ଆଉ କେତେ କାହାକୁ କହିବୁ। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ବୁଲି ବୁଲି ପ୍ରଚାର କରୁଥିବା ବେଳେ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ପ୍ରତିବାଦରେ ମହିଳା ଗୋରା ବାଲ୍ଟି ମାଠିଆ ଧରି ବିଡିଓଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେବା ସହିତ ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କ ଉପରେ ବର୍ଷିଛନ୍ତି। ପାଣି ନାହିଁ ତ ଭୋଟ୍ ନାହିଁ ନାରା ଦେଇଛନ୍ତି ମହିଳା। ତୁରନ୍ତ ନରସିଂହପୁର ବିଡିଓ ନୀଳମାଧବ ସୁନା ଟିମ୍ ସହ ଯାଇ କୈବର୍ତ୍ତ ସାହିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ଗ୍ରାମ୍ୟ ପାନୀୟ ଜଳ ବିଭାଗ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ଆମର ଖାଲି ପ୍ରତିଶ୍ରୁତି ଦେଇଦେଉଛନ୍ତି, ହଁ ଆମେ ଜଳ ଦେବୁ, ଯଦି ନିଜେ ଆସିକିଣି ଗୋଟେ ମୁଣ୍ଡେଇକିଣି ନେଇକି ଯାଆନ୍ତେ ତାଙ୍କ ଘର ଯାଏଁକେ, ତାହେଲେ ସେ କଷ୍ଟଟା ଜାଣିପାରନ୍ତେ ଯେ ନାଇଁ ଏ ଗ୍ରାମବାସୀମାନେ ଏତେ କଷ୍ଟରେ ଅଛନ୍ତି। ସିଏ ତ ହେଉଛି ଆରାମସେ ରାଜମହଲରେ ରହିଲେ, ଏସି ଗାଡ଼ିରେ ବୁଲିଲେ, ଆମେ ତ ଭିକାରୀ ଭଳିଆ ଏତେ ପଡ଼ିଛୁ ନା, ଯେଉଁଭଳିଆ ପରିସ୍ଥିତିରେ ଆମେ ଯାଇକି ଜଳ ମୁଣ୍ଡେଇକି ଯାଉଛୁ, କେତେବେଳେ ଆମେ ମରିଯିବୁ ବି ଭାସିଯିବୁ ବି ତାର ଠିକ ଠିକଣା ନାହିଁ। ଯେଉଁ ପଚା ଜଳ ପିଉଛୁ ସେଇ ଟାଇମ୍ରେ ସେ ଆଜ୍ଞା ଆସିକି ଦେଖନ୍ତୁ ଆମେ କେଉଁ ଭଳିଆ ଜଳ ପିଉଛୁ, ହେଇଥିରୁ ଆମେ ମୁଣ୍ଡେ ନେଇକି ତାଙ୍କୁ ଦେବା ଦରକାର ଥିଲା। ଏଠି ଆସିବାର ବି ଆମର 22 ବର୍ଷ ହେଇଗଲାଣି, ଆମ ପୂର୍ବରୁ ଆମ ଶାଶୁ ଅମଳରୁ ବି ଲୋକ ଅଛନ୍ତି, ପାଣି ନଦୀରୁ ନେଇକି ନାହିଁ ଖାଉଛନ୍ତି, ଆମର ଖାଇବାର ପାଣି କିଛି ନାହିଁ, ଗୋଳିଆ ହେଉ କି ମଇଳା ହେଉ ସେ ଯାହା ହେଉ ଆମେ ପାଣି ନେଇକି ବର୍ଷା ଖରା ଖରା ବର୍ଷା ଶୀତ ସବୁବେଳେ ପାଣି ନେଇକି ଖାଉଛୁ। କିନ୍ତୁ ସବୁ ବର୍ଷ ଆମ ଗାଁକୁ ଦେବୀ ବିଭାଇନା ଆସୁଛନ୍ତି, ସବୁ ଡ୍ରାମାକୁ ସବୁ ପ୍ରୋଗ୍ରାମକୁ କହୁଛନ୍ତି ଯେ ଆମେ ଯଦି ଜଳ ପାଇଁ କହୁଛୁ ହଁ କରୁଛନ୍ତି, କରିଦେବି ମଠରେ ଟାଙ୍କି କରିଦେବି, ପାନୀୟ ଜଳ ନଦୀରୁ ପାଇପ୍ ପକାଇଦେବି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କିଛୁ, କିନ୍ତୁ ଆମ ପାଇଁ କିଛି କରୁନାହାନ୍ତି। ଆଜ୍ଞା କୋଟି କୋଟି ଟଙ୍କାର ନରସିଂହପୁରରେ ପ୍ରୋଜେକ୍ଟର କାମ ହେଉଛି, କିନ୍ତୁ ଯେକୌଣସି ଆଡ଼େ କୋଟି କୋଟି କାମ ହେଉ ଆମର କିଛି କହିବା ନା, ଆମ ଏକଡ଼ାଳରେ ତ ଆମେ ପାଣି ପାଉନୁ, ଆମର ତ କିଛି କାମ କରିବା ନାହିଁ, ଆମେ ସେ କଥାରୁ କ'ଣ ପାଇବୁ। ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ରାସ୍ତା ଘେରାଉ ସହ ସାଧାରଣ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏକଡ଼ାଳ ବାସିନ୍ଦା। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।